ଦେଖ ଏଇ ଫୁଲ ଦେଖି ପଇ ଯାଇଥିଲେ ସଖୀ ମା ଏଇ ଫୁଲ ଗୁଡ଼ାକ କେତେ ସଜା ଯାଇଥିଲେ ବଇଲ ବହୁତ ସୁନ୍ଦର ଏଇ ସଖୀ ହଁ ଦେଖ ସେଇ କଲା ଭାରଟା ଏ ଫୁଲି ସେ ଫୁଲି କେମିତି ଚୁମଳ କରିছিল ସଖୀ ମାନେ ହଁ ମା ଆଉ ଦେଖ ନା ସେ ବାଇଚড় ଏଇ ডালি ସେ ডালি କେମିତି ଉଡ଼ି ବୁଲିছিল ସଖୀ ହାଲୋ ଏଇ ସଖୀ ମାଲୋ ତମେ ଶୁଣିପାରୁଛ ନା ସେ କହିଲିଟା ତା ମିଠା ଶୁଣି କେମିତି ଗାଇ ଯାଉছিল ସଖୀ ମାନେ ସେ କହିଲି ଗାଇବା ଶୁଣି ମତେ ବି ଏମିତି ଗାଇବାକୁ ଇଚ୍ଛା ছিল ସଖୀ ତାହେଲେ ଗାଇ ଦିଆଲୋ ତାହେଲେ ଆସଲୋ ଏଇ ଫୁଲ ଦିନ କିଛି ସମୟ ଖେଳିବା ତାପରେ ସେ ନେଇକି ରଖି ଯାଇ ଗାଧିକି ଆମ ଘରକୁ ଫେରିଯିବା ହାଲୋ ଏ ସଖୀ ହାଲୋ ମା ମୁଁ ଯାକଛି ମା ଦେଇକି ଶୁଣିବା ଠିକ ଅଛି लो ଏ ସଖୀ ହାଲୋ ମା संगती फुला फुटी सतेल संगाते पीसे केड़े सुबाना मामा की जाऊ ते नाना जाती कुसुमा हालो मा मुझा कच्ची सुन पच्छा हालो कैली गाऊचे गीता लब मला गुणु गुजाना कैली गाऊचे गीता लब मला गुणु गुजाना मला यार तू बसंतालो हे तुम्हारी माना मला यार तू बसंतालो हे तुम्हारी माना कैली गाऊचे गीता लब मला गुणु गुजाना कैली गाऊचे गीता लब मला गुणु गुजाना मला यार तू बसंतालो हे तुम्हारी माना मला यार तू बसंतालो हे तुम्हारी माना देखा देखा ला साथी एई फुला उद्याला देखा ला साथी एई फुला उद्याला ए संगती फुला फुटी सतेल संगाती पीसे केड़े सबाना मामा की जाऊ के नाना जाती कुसुमा देख बेलास समय हो गलानी आसल आस आम जा से नहीं किलो से नहीं किलो गाधी की आम घर के पेजवाला सांग मैंने
ରାଜ ହଂସଟା ନଈ ତୁଟରେ ବେଶ ଆନନ୍ଦରେ ଖିଲି ଖିଲି ଆସୁଛି। ଭାଇ ଆଉ ସେଇ ରାଜ ହଂସର ଗୋରା ଗୋରା ଦେହରେ ଜଳ ଟୋପ ରସି ପରି ମତି ବାରିକ ପରି ଚମକି ଉଠୁଛି। ଭାଇ ଏ ଜଖେ ମୁଁ ସେଦିନ କହିଥିଲି ମୋ ପାଇଁ ଗୋଟେ ରାଜ୍ୟ ରାଣୀ ଖୋଜିବାର ଅଛି। ଖୋଜିବାର ଥିଲା ଆଉ ଖୋଜିବାକୁ ପଡ଼ିବନି। ପଡ଼ିବନି। ଏଇ ଦେଖ ନଈ ତୁଟର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡ଼ା ହେଇଛି ତାକୁ ମୋର ଭାରି ପସନ୍ଦ ହେଇସାରିଛି। ତାକୁ ମୋ ବାରିକ ରାଜ୍ୟକୁ ନେଇ ପାଟ ରାଣୀକୁ ରଖିବିରେ ଚାଖି ପାଟ ରାଣୀକୁ ରଖି ଚାଖି ଏ ଚାଖି ଚାଖି ଭାଇ ଆରେ ସେଇ ବୃକ୍ଷ ମୂଳ ସେଇ ବୃକ୍ଷ ମୂଳର ଗୋଟାଏ ଆଉ ଗୋଟେ ହେଲେ ଭାଇ ହଁ ଇତିହାସଟା ମୋରଟା ତୁ ବାସ କଣ କହୁଛୁ ଭାଇ? 4 ଜଣ ସୁନ୍ଦରୀକୁ ପସନ୍ଦ କରୁ ଇତିହାସଟା ମୋରଟା ଜମା ସେମିତି ହେବନି। ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ ଆମେ ଦି ଭାଇ 2 ଜଣ করে ମାଣିକ ରାଜ୍ୟକୁ ଚାଲିଯିବା। ଭାଇ ଓକେ ତମେ ଗୋଟେ କେନେବ ହଁ আর মুই ଗୋଟେ কেনেবি হ্যাঁ। আর তিনটা নিজ ঘরକୁ ফেরিଯିବେ। ঘরকে ফেরি গলে মন তো করি কাହିଁକି দুଃଖ হବ ଭାଇ? সাং সাথী রে ইচ্ছা তার তোমরা হ্যাঁ। ଗୋଟେ নেব মুই ଗୋଟେ নেবি জমা সেମିତି ହେବନି। তিনটা ফেরি গলে মন তো কি ନାଇଁ ନାଇଁ ହେବନି। আরে ভাই ওকে ইতিহাস কে চেয়ার মোরটা ওকে মোকে কে চিন্তা রে আরে মুই তো চেটকা মেজির ভয়তা তু বাস তিনারে পেন মারলে টেকা মি ছোটা মোকে কে চিন্তা রে মুই তো চেটকা আরে মেজির জগে ভাই ଯେତେବେଳେ 4 ଜଣ ସୁନ୍ଦରୀକୁ ତୁ ଗୃହକୁ ନେଇଯିବୁ হ্যাঁ 4 ଜଣ ଏକତ୍ରିତ ହେଇ ଦୁର୍ଗା ରୂପ ନେଇ ତୋ ମୁଣ୍ଡରେ ଯଦି ବ୍ରଜପାତ କରିବେ ବଞ୍ଚି ପାରିବୁ ମରିବୁ ଶଳା। ভাই আরামে বসি কি খাই ଏ ଶଳା ପାଗଳ ହେଇଗଲା କରେ କେମିତି ଖାଇବୁ? কেমিতি হ্যাঁ। ইতিহাস কে চেয়ার হ্যাঁ। সুভদ্রা যোজনা নে অনলাইন করবি ভদ্র যোজনাରେ হ্যাঁ আচ্ছা অনলাইন করলে ভাই 5,000 মিলবা ওহো 20,000 আচ্ছা সুভদ্রা যোজনা নি হেলা হ্যাঁ। মমতা যোজনা নে অনলাইন করবি আচ্ছা মমতা যোজনা মমতা এ যোজনা। কেମିତି যোଜନାରେ? তুমি বিয়া নি আমার তানি জানো ও তুমি বিয়া হলে জানবো মমতা আচ্ছা। যোজনা মমতা যোজনা বলে ভাই চুপ আয়। আরে কଣ ସବୁ କହି ଯାଉଛୁ ସା? সে যোজনা নে অনলাইন করবি ভাই হ্যাঁ 10,000 মিলবা 10,000 ମିଳିବ? হ্যাঁ। ଓ ବେଶ ଆନନ୍ଦରେ ଖାଇବୁ। ଖାଇବି ଆଉ। ଛେ, ଛା। ଏତେ ଲୋଭ ରଖିଛୁ ମନରେ କାହିଁକି ଚାଖି? ଆରେ ଚାଖି হ্যাঁ ତୁ ହଉଛୁ ମୋର ସହଯୋଗୀ ଭାଇ ଚାଖି। ভাই ଯେତେବେଳେ ତୋର ଇଚ୍ଛା ପ୍ରକାଶ ହେଇସାରିଛି হ্যাঁ ନିଶ୍ଚୟ 4 ଜଣ ତୋର ହଁ, ହେଲେ ପ୍ରଥମେ ଏମାନଙ୍କ ପରିଚୟ ଜାଣିବା ପରିଚୟ, ପରିଚୟ। ତାପରେ କଥା ଆଗକୁ ବଢ଼ାଇବା। ହଁ। ଆରେ ଏଇ ସୁନ୍ଦରୀ ମାନେ ଆରେ ଶୁଣ ବାଃ! କି ସୁନ୍ଦର ସମୁଦ୍ର ଲହରୀ ଘନ ନୀଳ ଉର୍ପିଳ କେଶ ଧାମ ସତେ ଯେମିତିକି ସ୍ୱର୍ଗର ଅବସରୀ ମାର୍ତ୍ୟ ମଣ୍ଡଳକୁ କେବଳ ମୋରି ପାଇଁ ଅଲେ ଆରେ ଏ ସୁନ୍ଦରୀ କଣ ହେଲା? ତୁମ ନାଁଟା କ'ଣ ଆଉ ତମ ଘର କୋଉଠି ତମ ମାତା ପିତା କିଏ? ମୋ ପରିଚୟ ହଁ। ସତରେ ମୋ ପରିଚୟ ଶିବା ଚାଚା ଆରେ ଏ ନିଶ୍ଚୟ ଦେଖ ହଁ। ମୁଁ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବିନି। ଆଚ୍ଛା ପ୍ରଥମେ ତୁମ ପରିଚୟ କୁହ ତାପରେ ମୋ ପରିଚୟ ଶୁଣି ନେବା। ମୋ ପରିଚୟ କହିବାକୁ ପଡ଼ିବ ହଁ ତାହେଲେ ଶୁଣ ସୁନ୍ଦରୀ ମୋ ପରିଚୟ କହିଯା। ଆରେ ମୁଁ ହଉଛି ମାଲିକଗଡ଼ ରାଜ୍ୟର ରାଜା ରାଜେଶ୍ୱର ନାମ ମୋର ବନାତେ। ବନାଙ୍ଗୀ ଆଉ ଆମେ ଭେଳି ପାଇ ଆସିଥିଲୁ ଜଣଙ୍କ ସନ୍ଧାନରେ ଏଇ କାନନ ମଧ୍ୟକୁ। ଆଉ କାନନ ମଧ୍ୟରେ ବୁଲିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ସିଧା ଚାଲି ଆସିଲୁ ନଈ ତୁଟକୁ। ଶୁଣିଲ ମୋ ପରିଚୟ? ହଁ ଶୁଣିଲି। ଏଥର କୁହ ସୁନ୍ଦରୀ ତୁମ ନାଁଟା କ'ଣ? ତାହେଲେ ମୋ ପରିଚୟ ଶୁଣି ହଁ। ଏଠାରୁ ଚାଲିଯିବ ତ? ହଁ ନିଶ୍ଚୟ ଚାଲିଯିବି। ତାହେଲେ ମନ ଦେଇକି ଶୁଣି ଆରେ କୁହ ନହେଲେ ମୋ ପରିଚୟ ଭୁଲି ଯାଇପାରେ। ଜମା ଭୁଲିବିନି ମନ ଦେଇକି ଶୁଣିବି। ଆମ ରାଜ୍ୟ ହେଉଛି କାଞ୍ଚିପୁର ଓ ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର ଆଚ୍ଛା ଆଚ୍ଛା ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ହଁ ମୁଁ ତାଙ୍କ ଏକମାତ୍ର ଝିଅ କ'ଣ ନାମ ମୋର ତନୁଜା। କ'ଣ କହିଲ? ତନୁଜା ତନୁଜ ହଁ। ବାଃ ଅତି ସୁନ୍ଦର ନାଟ୍ୟ ହେଇଛି ଆଉ ଆଉ ଅଛନ୍ତି ମୋ ସହଚରୀ ମାନେ ହଁ। ଗଙ୍ଗା ଯମୁନା ସରସ୍ୱତୀ ଆଉ ଝରଣା। ବାଃ ଯେମିତି ସୁନ୍ଦରୀକୁ ସେମିତି ସହଚରୀ ବେଶ ମନା ଲୋପା ଦେଖାଯାଉଛି ଆଉ ଚାଖି ଏ ଚାଖି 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 ভাই କ'ଣ ହଉଛି ରେ হ্যাঁ କ'ଣ ଚାଲିଛି? আগে চিরাই କ'ଣ ଚାଲିଛି ଭାଇ? চিরাই ଆରେ ମୁଁ ସେ ସୁନ୍ଦରୀର ପରିଚୟଟା ଜାଣି ସାରିଛି। পরিচয় নিয়েছিল ହଁ। ମୋ ସୁନ୍ଦରୀ ନାଁ ହଉଛି ତନୁଜା তনুজা ଆଉ ତାଙ୍କ ସହଚରୀଙ୍କ ନାଁ ହଉଛି ଗଙ୍ଗା ଯମୁନା ସରସ୍ୱତୀ ଆଉ ଝରଣା। ও সেইটা গঙ্গা ହଁ এইটা যমুনা ହଁ সেইটা সরস্বতী ହଁ হেলে ত্রিবেণী ত্রিবেণী সহিত মিশিলা ঝরଣା এই তা সহিত মিশিগলা ব্রহ্মপুত্র ଏ ଶୁଣାଇ ଏ ବ୍ରହ୍ମପୁତ୍ର ପୁଣି କିଏ ଆଉ କୋଉଠୁ ଆସିବ? আমু ଆରେ ଚାକି ଭାଇ। ସତରେ ତୁ କ'ଣ ବ୍ରହ୍ମପୁତ୍ର? ହଁ, ବ୍ରହ୍ମପୁତ୍ର। ଏଇ, ଚୁପ କର। হেলে ভাই କ'ଣ ରେ? নাটা কোন কইলে ଅନୁଜା କହିଲେ তনুজা ହଁ ଚାକି বনাগ্নি ଚୁପ ଆସ
ତତେ କଣ ସୁପା ଗଲାନି ଆରେ ତନୁଜା କହିଲି ମୋ ନାଁ ତ ମୁଁ କହିଲି ମୋ ନାଁ କାଇଁ କହିଲି ଭାଇ ଭାଇ ମୋ ନାଁ କାଇଁ କହିଲୁ ତନୁଜା ହଁ। 3 ଅକ୍ଷର ତିନି ଅକ୍ଷର ବନାଗ୍ନି 3 ଅକ୍ଷର ହଁ 3 ଅକ୍ଷର ହେଲେ ଭାଇ ଆରେ କଣ ମୁଁ ଜାତକ ସୁଝଉଛି ଜାତକ ସୁଝଉଛୁ ହଁ। ଏ ଯାଏ ଆମ ଦି ଜଣଙ୍କର ଭଲ ଭାବରେ କଥାବାର୍ତ୍ତା ସାରିନି ହଁ। ତୁ ଶଳା ଜାତକ ସୁଝେଇବା ଆରମ୍ଭ କରୁ ଏ ଭାଇ କଣ ଆମେ ନୂଆ କରି ବହୁଟାଇ ଆଣୁ ହଁ ବହୁଟି ଆଣୁ ପ୍ରଥମେ ଜାତକ ସୁଝା ଯାଏ ହଁ ସୁଝା ଯାଏ ଜାତକ ସୁଝି ସାରିଲା ପରେ ହଁ। ପୁଅ ଝିଅର କଥାବାର୍ତ୍ତା ଆଉ ଦେଖାଯାଏ ଓ ଏଇ କଥା ହଁ। ତାହେଲେ ଶୀଘ୍ର ଦେଖ ଦେଖୁଛି দেখ ঠিক করে। ତନୁଜା ହଁ ତୁଲା ରାଶି আচ্ছা ବନାଗ୍ନି ବୃଷ ରାଶି আমি জানিছি পুরা সেটা বলে ହେଲେ ଭାଇ আরে ଲଗ୍ନରେ ରହିଲେ ଶୁକ୍ର ঠিক আছে ଏକାଦଶରେ ଚନ୍ଦ୍ର হ্যাঁ হ্যাঁ ପଞ୍ଚମରେ ବୃହସ୍ପତି আচ্ছা আচ্ছা ସପ୍ତମରେ ରବି ও ସୁତ ଘରେ ରହିଲେ ବୁଧ হ্যাঁ କେନ୍ଦ୍ର ତ୍ରିକୋଣ ହଁ। ହେଲେ ଭାଇ ହଁ। ଜାତକଟା ସୁଝି গলা জাতক সুজিগলা এ চাকি খালি সুজিছি না কোন সব করে চতুর্থ দশম রাজ চাকি ভাই। চতুর্থ দশম আজ জটক যেতবে পড়ি সারিছি হ্যাঁ। আউ জমা তনু যাকে ছাড়িবি হ্যাঁ। বুঝছে সে জমা রাজ্য করে ନେଇଯିବା হ্যাঁ। ହେଲେ ଭାଇ আরে ଗୋଟାଏ ଅଶୁଭ ରହିଛି চুপ কর সা এবে সুপ ফেলারে পুরি অসুপটা কোন রে ଅଶୁଭଟା হ্যাঁ ঐরি ଷড়াষ্টক মানে কর মু বুঝি পারিলি ବୁଝିପାରିଲନି নাই କାଲେ ଅଘଟଣ ଘଟିପାରେ ওকে ନହେଲେ ତନୁଜା ସାରି ହେଇପାରେ তো ছত্রিশরে সব করলে খাইছি জ্যোତିଷ କହୁଛି ନା। তো জ্যোতিষ বন্ধ রাত জ্যোতিষ শত পাখরে সে জ্যোতিষ আউ জমা দেখিবেনি ଦେଖିବାରେ ନାଇଁ। ତମେ ତ ବିଜ୍ଞାନ ଯୁଗର ଲୋକ ওকে আরে হে সুন্দরী আগুপন হচ্ছে রূপর রূপসী রাজচবা রূপবা স্বর্গর উর্বশী তুমি এই যা আমার মনর মানসী আরে এ তো যা କଣ ହେଲା ମୋ ଜୀବନରେ ମୁଁ ଅନେକ ଜାଗା ବୁଲିଛି ଅନେକ ସୁନ୍ଦରୀ ଦେଖିଛି ହେଲେ ତୁମ ପରି ସୁନ୍ଦରୀ ମୋ ଜୀବନରେ କେବେ ଦେଖିନଥିଲି ଆଜି ଯେତେବେଳେ ପ୍ରଥମ ଥର ମୁଁ ତୁମକୁ ଦେଖୁଛି ବହୁ ମାଣିକ୍ୟଙ୍କର ରାଜ୍ୟର ପାଟ ରାଣୀ କରିବା ପାଇଁ ମନରେ ମୋର ଇଚ୍ଛା ପ୍ରକାଶ ହେଇସାରିଛି ବନାଗ୍ନି ସତତ ପାଗଳ ହେଇଯାଇଛି ସବ ପାଗଳ ହେଇଯାଇଛି କେବଳ ତୁମର ଏଇ ଛନ୍ନ ଛନ୍ନିଆ ସୁନ୍ଦର ଚେହେରାଟାକୁ ଦେଖି ବାମନ ଏଇ ଚନ୍ଦ୍ରବାବୁ ହାତ ବଢୁଛ ନା ହାତଟା ପାଇବନି ଅବଶ୍ୟ ପାଇବ ଲୋକ ହସା ହେଇଯିବ ଜମା ହବନି ନା ମୁଁ ତ ମାରି କରି ଦେଖିଯିବି ଅନୁଜା ନା ମୁଁ ତ ପଟରାଣୀ ହେବି ଏ କ'ଣ କହୁଛ ତୁମେ ଏଠାରୁ ଚାଲିଯାଅ ଆସିବାଟା ଯେତିକି ସହଜ ଏଠାରୁ ଚାଲିଯିବାଟା ସେତିକି ସହଜ ନୁହଁ ଆସିଛି ଯେତେବେଳେ ତୋପକୁ ସାଥିରେ ନ ନେଇ ଏଠାରୁ ମୁଁ କଦାପି ଯିବିନି ରେ ତନୁଜା କଦାପି ଯିବିନି ଆରେ ତନୁଜା ମୁଁ ଜଣେ ଅବିବାହିତ ପୁରୁଷଟିଏ ତୁମେ ଦିନେ ନା ଦିନେ ନିଶ୍ଚୟ କାହାକୁ ନା କାହାକୁ ବିବାହ କରିବ ହେଲେ ମୋ ସହିତ ବିବାହ କରି ତୁମର ଅସୁବିଧା ଅଛି କ'ଣ ବନାଗ୍ନି ବିବାହଟା ଧରି ଖେଳ ନୁହଁ ମୁଁ ଜାଣିଛି ବିବାହ କରିବାକୁ ହେଲେ ଦୁଇ ମନ ହଁ। ଦୁଇ ହୃଦୟ ମିଶିବା ଦରକାର ନିଶ୍ଚୟ ମୋ ମନ ତୁମ ମନ ସହିତ ମିଶିନି ମିଶାଇବା ପାଇଁ ଚେଷ୍ଟା କର ବେଶ ଆନନ୍ଦ ରଖେ ମୁଁ ଆଣିକ ଆଉ ମିଶେଇ ଦିଅ ବନାଗ୍ନି ମୋ ମନ କ'ଣ କରୁଛି ଜାଣିଛ କ'ଣ କହୁଛି ତନୁଜା ଏଇ ତନୁଜା ଆସ ତୁ ଏଠାରୁ ଚାଲିଯା ଏଇ ବନାଗ୍ନି ଦେଖିବାକୁ ଭଲ ଲୋକ ନୁହଁ କ'ଣ ହେଲା ତନୁଜା ତମ ମନଟା ଏହା କହୁଛି ଆରେ ମୋ ମନଟା କ'ଣ କହୁଛି ଜାଣିଛ କ'ଣ କହୁଛି ତନୁଜା ଦେଖିବାକୁ ଭାରି ସୁନ୍ଦରୀ ତାକୁ ଯେମିତି ହଉ ନା କାହିଁକି ବୁଝାଇ ସୁଝେଇ ମାଣିକ ରାଜ୍ୟକୁ ନେଇ ପାଠ ରାଣିକ ରଖିବୁ ବେଶ ଆନନ୍ଦରେ ଜୀବନ ଯାପନ କାଟିବ ଏହା କହୁଛି ମୋ ମନ ବନାଗ୍ନି ଦିନରେ ସ୍ୱପ୍ନ ଦେଖିବା ବନ୍ଦ ଅଭ୍ୟାସ କରିଦିଅ। ରହିଯାଇଛି ତୁମେ ଯୋଉ ସ୍ୱପ୍ନ ଦେଖିଛ ନା ହଁ। ସେଇ ସ୍ୱପ୍ନ କେହି ସତ ହବନି ନିଶ୍ଚୟ ହବ ସ୍ୱପ୍ନ ରହିଯିବ বলিলো এই বনাগ্নে ধরে যে স্বপ্ন দেখে সেই স্বপ্ন নিশ্চয় পূরণ করে দিনে দেখিଥିଲି মানিক্য রাজ্যের রাজা হবার স্বপ্ন আজ সেই মানিক্য রাজ্যের রাজা রাজা রাজেশ্বর ହେଇସାରିଛି ଆଉ ଯୋଉ ସ୍ୱପ୍ନଟା ଆଜି ମୁଁ ନଈ ତଟରେ ଦେଖୁଛି ତୁମକୁ ପଟରାଣୀ କରିବାର ଅବଶ୍ୟ ପୂରଣ କରିକି ବନାଗ୍ନି ମାଣିକ ରାଜ୍ୟ ସିଂହାସ ସୁପାରି ଯାଇଛି ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ହଁ। ଏଇ ତନୁଜାକୁ ପାଇପାରିବନି ଅନୁଜା ଆଉ ପାଇବେ ତ ଦୂର କଥା ତୁମେ ମୋତେ ଛୁଇଁ ମଧ୍ୟ ପାରିବନି ওর হেলা ছুঁই পারিবিনি হ্যাঁ। এই দেখ। ওকে ଭାଇ ଅନୁଜାକୁ ପାଖରେ ପାଇ ମନଟା ବେଶ ଆନନ୍ଦ ଲାଗୁଥିଲା ଲାଗୁଥିଲା ଆରେ ତା ଗୋରା ଦେହଟାକୁ ଯେତେବେଳେ ଛୁଇଁ ଦେଇଛି ମନଟା ଭଲ ମାନୁନି ରେ ହଁ ମୁଁ ଜାଣୁଛି କ'ଣ ଜାଣିଛୁ ତମ ଦେହଟା ସିରି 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 ଆରେ ତନୁଜା କାହିଁକି ଅବୁଝା ହଉଛ ଆରେ ବେଶ ଆନନ୍ଦରେ ମୋ ରାଜ୍ୟର ପାଟରାଣୀ ରହିଲେ ତୁମର ଅସୁବିଧା ହଉଛି କ'ଣ ବନାଗ୍ନି କ'ଣ ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ ଦେଇକି ଆତ୍ମହତ୍ୟା କରିଦେବି ତମ ସେମିତି ହବାକୁ ଏଇ ବନାଗ୍ନି ଦବନି ବନାଗ୍ନି ଥରେ ତୁମ ଉପରକୁ ଆଗେଇ ପକେଇଛି ମାନେ
ଆଉ ଖୋତା ପିଛାଡ଼ି ପଲି ସଖୀ ଆଉ ବୁଝେଇ ପାରିବିନି କଣ କରିବା କହିଲୁ ଭାଇ ସଖୀ ବିଳମ୍ବରେ ନାହିଁ ପ୍ରୟୋଜନ ଆରେ ଶୀଘ୍ର କରନ୍ତୁ ଧର୍ଷଣ ଠିକ କହିଛ ଏ ଗୋରା ଗୋରା ଦେହ ଆଜ ଆଉ ଛନ ଛନିଆ ଚେହେରା ନେଇ ଯୋଉ ଗର୍ବ କରୁଛି ଆରେ ଆ ଗୋଟାଏ କଳା ଦାଗ ଲଗେଇ ଲାଗିବ ସେ ଦାଗଟା ଯେତେ ଧୋଇଲେ ବି ଲିଭି ଆଉ ସିଧା ଅଙ୍ଗୁଳିରେ ଘିଅ ବାହାରେନି ସଖୀ ଅଙ୍ଗୁଳିଟାକୁ ଟେଢା ଏଥର ଦେଖିନିଅ ତନୁଜା ବନାଗ୍ନିର ଅସଳ ରୂପ ଆସ